ଆମେ ଆଜି ନବୋଦୟ ବହିର ଗଣିତ ଗଣିତ ଗଣିତଟାକୁ ଆମେ ପଢ଼ିବା। ତେବେ ଗଣିତରେ ଆମେ ଯଦି ଦେଖିବା କ'ଣ ଅଛି, ସଂଖ୍ୟା ପରିଚୟ ଅଛି। ଫାଷ୍ଟ ପାଠଟା କ'ଣ? ସଂଖ୍ୟା ପରିଚୟ ହେଲା। ତେବେ ସଂଖ୍ୟା ପରିଚୟ ଯଦି ଆମେ ଦେଖିବା, ଏଥିରେ ଗଣିତରେ ମୋଟ ଅଙ୍କ ସଂଖ୍ୟା କେତେରେ? 10 ହେଲା। କେତେଟା ଅଛି? 10 ଅଛି, 10ଟା ଅଛି ଗଣିତରେ ମୋଟ ଅଙ୍କ ସଂଖ୍ୟା। ତ ସେଗୁଡ଼ିକ କ'ଣ କ'ଣ? 1 2 3 4 5 6 7 8 9 ଓ 0। ଏ ସମସ୍ତ ଅଙ୍କମାନଙ୍କୁ ନେଇକରି ଆମ ସଂଖ୍ୟା ଗଠିତ ହେଉଛି ହେଲା। ତେବେ ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ ହୁଏ। କେଉଁମାନଙ୍କ ଦ୍ୱାରା ସଂଖ୍ୟା ଗଠିତ ହୁଏ? ଅଙ୍କମାନଙ୍କ ଦ୍ୱାରା। କାହା ଦ୍ୱାରା? ଅଙ୍କମାନଙ୍କ ଦ୍ୱାରା ହେଲା। 1 10, 1 10 ଯେ କ'ଣ? 1 0 1 10 1 ବା 10 1 1 10, that means କ'ଣ? ତାର ଅର୍ଥ କ'ଣ? 10 1 10 1 ଶହ 10 ଶହ 1 ଶହ 10 ଶହ ବା 100, 1000 10 ଶହ ବା 10ଟା 10 ଅଛି, ସରି 10ଟା 100 ଅଛି, ଶହ 10ଟା ଶହ ଅଛି ବା 100 ଅଛି। ତ କ'ଣ ବା କ'ଣ 110 ବା 1000। ଦେଖ, 1000 ଯେ 10ଟା ଶହ, 110 ବା 1000, ବୁଝିପାରିଲ? 1 ଅୟୁତ, 1 ଅୟୁତ ମାନେ କ'ଣ? 10,000 ବା 1000 ଶହ ବା କ'ଣ ଅଛି? 1010 ବା 10,000। ବୁଝିଲା ନା? 1 ଅୟୁତ କ'ଣ ବୁଝିଲ? ଯେ 10,000 ନଚେତ 100 ଶହ, ନଚେତ କ'ଣ ଅଛି? 100 ମାନେ 1010 ବା 10,000। ତେବେ 1 ଲକ୍ଷ କ'ଣ? 10 ଅୟୁତ ବା 100,000 ବା 1000 ଶହ ବା 100,000, 1 ଲକ୍ଷ। ବୁଝିହେଲା ନା ନାଇଁ? କେତେଟା ଶୂନ ଅଛି? 5ଟା ଶୂନ ଅଛି। 1 ଲକ୍ଷରେ କେତେଟା ଶୂନ? 5ଟା ଶୂନ ଅଛି। ବୁଝିହେଲା ନା? ତେବେ 1 ନିୟୁତ ମାନେ 10 ଲକ୍ଷ। 1 ନିୟୁତ ମାନେ କ'ଣ କହିଲ? 10 ଲକ୍ଷ ବା 1 ଲକ୍ଷ ବା 1 ନିୟୁତ। କେତେଟା ଶୂନ? 6ଟା ଶୂନ ରହିଲା। 1 କୋଟି 100 ଲକ୍ଷ। କେତେ ଲକ୍ଷ? 100 ଲକ୍ଷ ବା 7ଟା ଶୂନ ଅଛି। 1ରେ କେତେଟା ଶୂନ ଅଛି? 7ଟା ଶୂନ ଅଛି ହେଲା। ବୁଝିପାରିଲ? ତେବେ ସେମିତି ଯଦି ଆମେ ଦେଖିବା, ବଡ଼ ସଂଖ୍ୟା ଗୁଡ଼ିକୁ ଲେଖିବା ବେଳେ ଆମେ କମା ବ୍ୟବହାର କରିବା। କ'ଣ କରିବା? କମା। କ'ଣ ବ୍ୟବହାର କରିବା? କମା ବ୍ୟବହାର କରିବା। ତେବେ ସେମିତି ଯଦି ଆମେ ଦେଖିବା ନେକ୍ସଟ, ହଁ, କ'ଣ ଅଛି? ସେପରି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ହଜାର, ଲକ୍ଷ, କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ଭାରତୀୟ ସଂଖ୍ୟା ଅନୁସାରେ କ'ଣ କହିଲ ଯେ ଯେଉଁ ଆମର ହଜାରେ, ଲକ୍ଷ, କୋଟି ଲେଖୁଛୁ ନା ନାହିଁ? ସେ କୋଟି ଲେଖିଲା ବେଳେ ଆମେ କ'ଣ ଲେଖୁଛେ? କ'ଣ ଲେଖୁଛେ ରେ? 4325 ଲେଖିଲେ, ମାନେ 4 ପାଖରେ କ'ଣ ପକେଇଲେ? କମା ପକେଇଲେ। ସେମିତି 50,000 ଏମିତି ପକେଇଲେ, ହଁ କି ନା? ଆମେ ଏମିତି ଲେଖିପାରିବା ବା 65,000 ବୋଲେ ତା ପୂର୍ବରୁ କ'ଣ ଅଛି? ଶୂନ ପକାଉଛୁ, ମାନେ ବୁଝିପାରିଲ ନା ନାଇଁ? ମାନେ ଏଇ ପ୍ରକାର ଆମେ କ'ଣ କରିବା? କମା ପ୍ରୟୋଗ କରିବା। ଦେଖ, ପ୍ରୟୋଗ କମା ପ୍ରୟୋଗ ହେଲା କି ନାହିଁ? ଏ କମା ସବୁ ପ୍ରୟୋଗ ହେଲା। ଏମିତି କ'ଣ ଲେଖା ହେଇଛି? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, 9 କୋଟି 50 ଲକ୍ଷ 39 ହଜାର 170। କ'ଣ କଲେ? ଆମର ଯେ ହଜାର ସ୍ଥାନରେ ଏବଂ ଲକ୍ଷ ସ୍ଥାନରେ, କୋଟି ସ୍ଥାନରେ କ'ଣ କଲେ? ଆମେ ଏଇ ଯେଉଁ କମା ବ୍ୟବହାର କଲେ। ବୁଝିପାରିଲ? ତାପରେ ନେକ୍ସଟ ଦେଖ। ତେବେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ହଜାରେ, ନିୟୁତ ସ୍ଥାନ ପରେ କମା ବ୍ୟବହାର କରାଯାଏ। କେଉଁ କେଉଁ ପାଖରେ କମା ବ୍ୟବହାର କରାଯାଏ? ହଜାରେ ଆଉ ନିୟୁତ। ହଜାରେ ଆଉ ନିୟୁତ ପାଖରେ ଆମେ କମା ବସାଇବା। ଦେଖ ଦେଖ, କ'ଣ ଲେଖା ଅଛି? ଏକକ, ଦଶ, ଶତକ, ହଜାରେ, ତେଣୁ ହଜାର ପାଖରେ କମା ବସିଲା ନାଇଁ କି? ତାପରେ ନିୟୁତ, ହଜାରେ, ଅୟୁତ, ନିୟୁତ। ନିୟୁତ ପରେ କ'ଣ ଅଛି? ନିୟୁତ ପରେ କ'ଣ ବସିଲା? ଆମର କମା ବସିଲା। ବୁଝିପାରିଲ ନା? ଅର୍ଥାତ୍ 95 ଲକ୍ଷ 39 ହଜାର 170। ବୁଝିପାରିଲ ନା ନାଇଁ? କେମିତି କରାଗଲା? କେଉଁ କେଉଁ ଜାଗାରେ କମା ବସିବ? ଆମର ହଜାରେ ଆଉ ନିୟୁତ ସ୍ଥାନରେ କମା ବସିବ। କେଉଁଟା ସେଟା ଲେଖିବାକୁ ପଡ଼ୁଛି? ଆନ୍ତର୍ଜାତିକ ସଂଖ୍ୟା ଲେଖନ। କ'ଣଟା ସେଟା? ଆନ୍ତର୍ଜାତିକ ସଂଖ୍ୟା ଲେଖନ ହେଲା। ତେବେ କୌଣସି ସଂଖ୍ୟାରେ 1 ଯୋଗ କଲେ ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥାଉ। କ'ଣ କହୁଛି? କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥାଉ। କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥାଉ। ବୁଝିପା ପରବର୍ତ୍ତୀ ସଂଖ୍ୟା ଦେଖ, ଯଦି ଆମେ 5ରେ କେତେ ଲେଖିବା? 5ରେ 1 ଯୋଗ କରିବା, 1 ଯୋଗ କରିବା, 1 ଯୋଗ କଲେ କେତେ ହେବ? 6 ହେବ। 6 ହେଲା କି ନାହିଁ? 6, ହଁ କି ନାହିଁ? ସେମିତି ଆଉ ଗୋଟେ କରିବା। 7 ଲେଖିଲେ 7ରେ କେତେ ଯୋଗ କରିବା? 1। 1 ଯୋଗ କଲେ କେତେ ହେଲା? 8। ତେବେ 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 7ର ପରବର୍ତ୍ତୀ ସଂଖ୍ୟା କେତେ? 8। ତେଣୁ ଆମେ ଏଇଠି କନଫର୍ମ ହେଇଗଲେ ଯେ କ'ଣ ଜାଣିଲେ, କ'ଣ ଜାଣିପାରିଲେ ଆମେ ଯେ 1 ମାନେ 7ରେ 1 ଯୋଗ କରିବାରୁ 8 ଆସିଲା, ଅର୍ଥାତ୍ ତାର ପରବର୍ତ୍ତୀ ସଂଖ୍ୟା କ'ଣ କେଉଁଥିରେ ମିଶା ହେଉଛି? 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟାଟା ଆସୁଛି ବୋଲି ଆମେ ଜାଣିପାରିଲେ। ବୁଝିହେଲା? ଆମେ ପରବର୍ତ୍ତୀ ଲେଖିବା, ପରବର୍ତ୍ତୀ, ପରବର୍ତ୍ତୀ, ସରି ସରି, ଆମେ ପୂର୍ବବର୍ତ୍ତୀ ଲେଖିବା। କ'ଣ ଲେଖିବା? ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ଅଛି? ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତେବେ 6ରେ 1 ବିୟୋଗ କରିବା, କେତେ ବିୟୋଗ କରିବା? 6ରେ 1 ବିୟୋଗ କରିବା ମାନେ 6ରେ 1 ବିୟୋଗ କଲେ କେତେ ଆସୁଛି? 5 ଆସିଲା, ହଁ କି ନାହିଁ? ସେମିତି 9ରେ 1 ବିୟୋଗ କରିବା, କେତେ ବିୟୋଗ କରିବା? 1 ବିୟୋଗ କରିବା, ତେବେ କେତେ ଆସିବ? 8। ତେଣୁକରି ଆମେ ଜାଣିପାରିଲେ ଯେ 6ର ପରବର୍ତ୍ତୀ ସଂଖ୍ୟାଟା କେତେ, ସରି, ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ? 5। 9ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। ତାର ଅର୍ଥ କ'ଣ ଅଛି? ଏଟାକୁ ଆମେ ଓଲଟେଇକି ଲେଖିଦେବା। କେମିତି ଲେଖିବା? ଓଲଟେଇକି ଲେଖିଦେବା। 5 ପରେ କିଏ ଆସୁଛି? 6, 6 ଆସୁଛି କି ନାହିଁ? ସେମିତି 8 ପରେ କିଏ ଆସୁଛି? 9। ତେଣୁ 5 6 8 9, ତାର ଅର୍ଥ ହେଉଛି କ'ଣ? ତାର ପୂର୍ବରୁ 6ର ପୂର୍ବରେ କିଏ ଅଛି? 5 ଅଛି। ସେମିତି ଏଇ ଯେଉଁ ଆମେ ଦେଖିଲେ 8ର ପୂର୍ବରେ କାହାର? 8ର ପୂର୍ବ, ସରି, 9ର ପୂର୍ବରେ କିଏ ଅଛି? 8 ଅଛି। ବୁଝିପାରିଲ? 8 ପୂର୍ବ, ସରି, 9 ପୂର୍ବରୁ କିଏ ଅଛି? 8 ଅଛି। 8 ପୂର୍ବରୁ କିଏ ଅଛି ରେ? 8 ପୂର୍ବରୁ କିଏ ଅଛି? 7। କିଏ ଅଛି? 7 ଅଛି। ତେଣୁକରି ପୂର୍ବବର୍ତ୍ତୀ ସଂଖ୍ୟା ଆଣିବା ପାଇଁ ଆମେ କ'ଣ କରୁଛେ? 1 ବିୟୋଗ କରୁଛେ। କେତେ ବିୟୋଗ କରୁଛେ? 1 ବିୟୋଗ କରୁଛେ। ହେଲା? ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତା'ର ସ୍ଥାନୀୟ ମାନ 0 ହୁଏ। 0 ଯେଉଁଠି ଥାଉ ନା କାହିଁକି, ତା'ର ଶୂନ୍ୟ ସ୍ଥାନୀୟ ମାନ କେତେ ହେବ? 0 ହେବ। ହେଲା, ବୁଝିପାରିଲ? 4235ରେ 2ର ସ୍ଥାନୀୟ ମାନ 200 ବା 200, 200 ଲେଖିଲେ ହେବ, 200 ଲେଖିଲେ ବି ହେବ, କିନ୍ତୁ ତା'ର ସଂଖ୍ୟାଧିକ ମାନ ହେଉଛି 2। ତେବେ ଏହାର ସଂଖ୍ୟାଧିକ ମାନ କେତେ? 2। ସଂଖ୍ୟାଧିକ ମାନଟା ବୁଝିପାରୁଛ କି ନା? ଏ ଯେଉଁ 4235ରେ 2, 2ଟା, 2ର ପୂର୍ବ ପରେ କେତେଟା ସଂଖ୍ୟା ଅଛି? 2ଟା ସଂଖ୍ୟା ଅଛି, 1 2 ଅଛି ନା ନାହିଁ? ତେଣୁକରି 2ର ପରେ ଯେତେଟା ସଂଖ୍ୟା ଥିବ ସେତେଟା 0 ପକାଇବା ଆମେ, ବୁଝିଲ? ତେଣୁ ତେବେ କ'ଣ ଆସିବ? ସ୍ଥାନୀୟ ମାନ ଆସିବ। ଦେଖିବା ଏଇ କେତେ ଲେଖା ହେଇଥିଲା? 4235 ଲେଖା ହେଇଛି ନାକି? ସ୍ଥାନୀୟ ମାନ ବାହାର କରିବା। ତେବେ ମୋତେ ଫାଷ୍ଟଟା ଲେଖିବା। ହଁ, ଏ ୟାର ସ୍ଥାନୀୟ ମାନ କେତେରେ? 4। 4ର 4, 4 ପରେ କେତେଟା ସଂଖ୍ୟା ଅଛି? 1 2 3, 3ଟା 0 ପକାଇଦେବା। କେତେଟା 0 ପକାଇଦେବା? 3ଟା 0 ପକାଇଦେବା। ତାପରେ କେତେ ଅଛି? 2 ଅଛି। ଲେଖିବା 2ର, 2 ପରେ କେତେଟା ସଂଖ୍ୟା ଅଛି? ଏଇ ସେଟା ଲେଖିବା। 2ର କେତେଟା ସଂଖ୍ୟା ଅଛି? କେତେଟା ସଂଖ୍ୟା ଅଛି? 1 2, 2ଟା ଅଛି, 2 ଲେଖିଦେବା। ବୁଝିପାରିଲ ନା? ସେମିତି ଏ ଯେଉଁ କେତେ ଅଛି? 3। 3 ପରେ କେତେଟା ସଂଖ୍ୟା ଅଛି? 3, ଗୋଟେ ନା ନାହିଁ? 3 ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ତେଣୁ ଗୋଟେ ପକାଇଲେ ହେଲା। ତାପରେ ଲାଷ୍ଟ କେତେ ରହିଲା? 5 ରହିଲା। 5 5 ଲେଖିଦେଲେ। ବୁଝିଲା ନା ନାହିଁ? ଏଇଟା ତାର ସ୍ଥାନୀୟ ମାନ। ତେବେ ଏଇ ସ୍ଥାନୀୟ ମାନଟା ଲେଖିବା ପାଇଁ ଆମେ କ'ଣ କରିବା? ଦେଖ, 4235 ଆକୁ ଯଦି ଆମେ ଲେଖିବା, କେମିତି ଲେଖିବା? 4 କେତେ ସଂଖ୍ୟା ଅଛି? 4, 4 ପରେ କେତେଟା ସଂଖ୍ୟା? 1 2 3, 3ଟା 0 ପକାଇଦେଲେ। ପୁଣି 2, 2 ପରେ କେତେ ଅଛି? 1 2, 2ଟା 0 ଅଛି, ହଁ କି ନାହିଁ? 200 ଅଛି। ତାପରେ ପୁଣି ପ୍ଲସ୍ 3 ଅଛି, 3 ଲେଖିଥିଲା। 3 ପରେ କେତେ ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ପୁଣି 5କୁ 5 ଲେଖିବା ଲାଷ୍ଟ ସଂଖ୍ୟା ହେଲା। ତମର ଏଇଟା ହେଉଛି କ'ଣ ଆମର ଆସିଲା? ସ୍ଥାନୀୟ ମାନ। ବୁଝିପାରିଲ? ଆଜି ଏତିକି, ଆଜି ପାଇଁ ଏତିକି ପଢ଼ିବା। ତାପରେ ନେକ୍ସଟ ଦିନ ଆଉ ଟିକେ ଅଧିକ ପଢ଼ିବା। ହେଲା? ୟାର ସବୁ ବିଷୟବସ୍ତୁ ଜାଣିବା। ହଁ, ରଖୁଛି।